ଯେଉଁଥିପାଇଁ ମାନସିକ କୃଷ୍ଣ ତାଙ୍କର ବି ଶିବଙ୍କର ମହାପ୍ରଭୁ ଏବଂ କିଶୋର ଆସିବ ପ୍ରଭୁ ମଙ୍ଗଳମୟ ଏ ବାବା ଜଳ ବିହାରୀ ଜଳରେ ଖାଇ ଶୁଣିବ ଗୁହାରି ମହିମା। ଆଉ ଯେଉଁ ଭକ୍ତ ବି ଚାହୁଁଛନ୍ତି ଏ ପୀଠକୁ ଆସିବା ପାଇଁ, ଏ ପୀଠ ହେଲା ଶୈଳପୀଠ ବାବା ବାଲୁକେଶ୍ୱର। ଏଠି ଯାହା ବି ମାନସିକ କରିବ ତାହା ବି ମାନସିକ ପୂର୍ଣ୍ଣ ହେବ। ଏ ହେଲା ଠାକୁରଙ୍କର ସଜଳ ମହାପ୍ରଭୁ ବେଶରେ ଆଳତୀ ହେବେ। ମହାପ୍ରଭୁଙ୍କ କେତେ ନୀତିକାମ ଅଛି ଏ ତୃତୀୟ ଯୁଗର ମନ୍ଦିର। ଏ ଜାଗାକୁ ଯିଏ ଆସିବ, ଯେଉଁଥିପାଇଁ ଯାହା ପାଇଁ ମାନସିକ କରିବ ମାନସିକ ପୂର୍ଣ୍ଣ ହେବ। ସନ୍ତାନ ହେଇପାରୁନି, ବିବାହ ହେଇପାରୁନି, ଚାକିରି ବାକିରି ହେଇପାରୁନି, 1 ଠୁ 100 ପର୍ଯ୍ୟନ୍ତ ଯେଉଁଥିପାଇଁ ମାନସିକ କରିବ ମାନସିକ ପୂର୍ଣ୍ଣ ହେବ। ଭାଗ ସାପେ ମାଟି ତଳକୁ